এই ସୁନା ରଥ ଭିତରେ କେଉଁଠି ଲୁଚି ରହିଛି ରତ୍ନ ପଥର। এই ଡ୍ରାଗନ ତ ମିଳିଛି, କିନ୍ତୁ ମିଳିନାହିଁ ବୁଦ୍ଧଙ୍କ ମୂର୍ତ୍ତି ସହିତ ରତ୍ନ ଖଚିତ ବହୁମୂଲ୍ୟର ସେହି ପଥର, ଯେଉଁଥିରେ ଥାଇପାରେ କୌଣସି ଚମତ୍କାରୀ ଶକ୍ତି। ଖଣ୍ଡ ବିଖଣ୍ଡିତ ହୋଇ ପଡ଼ିଛି ସେହି ସୁନାର ରଥ, ଯାହା ଭାସି ଭାସି ଆସିଥିଲା ଶ୍ରୀକାକୁଲମ ଅର୍ଥାତ୍ ଆନ୍ଧ୍ରପ୍ରଦେଶର ସମୁଦ୍ର କୂଳକୁ। ଆଉ ଏହାପରେ ବଢ଼ିଥିଲା ଉତ୍କଣ୍ଠା। କ'ଣ ରହିଛି, କାହିଁକି ଆସିଛି ଏହି ସୁନାର ରଥଟି, ଜାଣିବା ପାଇଁ ସମସ୍ତଙ୍କ ମନରେ ଅନେକ କୌତୂହଳ ବିଜାତ ହୋଇଥିଲା। ତେବେ ଯାହା ଗବେଷକମାନେ କହୁଛନ୍ତି, ଏହା म्यांमारରୁ ଭାସି ଭାସି ଆସିଛି। ଯେଉଁ ତଥ୍ୟ ଉପରେ ଆମେ ନଜର ପକାଇଲୁ, ତାହା ଚମକେଇ ଦେଲା ଭଳି। म्यांमारର ଅନେକ ସାରା ଜାଗାରେ ଏଭଳି ଭାସମାନ ପାଗୋଡ଼ା ରହିଥାଏ, ଯାହାକୁ ସ୍ୱର୍ଣ୍ଣ ମନ୍ଦିର କୁହାଯାଏ, ଯେଉଁଥିରେ ଗୌତମ ବୁଦ୍ଧଙ୍କ ମୂର୍ତ୍ତି ସହିତ ମୂର୍ତ୍ତିରେ ଏକ ରତ୍ନ ପଥର ମଧ୍ୟ ଲାଗି ରହିଥାଏ। କିନ୍ତୁ ଯେଉଁ ଅବସ୍ଥାରେ ଏହି ସୁନାର ରଥଟି ସମୁଦ୍ରରେ ଭାସି ଭାସି ଆସି ପହଞ୍ଚିଛି, ଯାହାକୁ ଦେଖିବା ପରେ ଜଣାପଡ଼ୁଛି ଏହା ସମ୍ପୂର୍ଣ୍ଣ ରୂପେ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି। ଏହି ସୁନାର ରଥକୁ ବା ପାଗୋଡ଼ାକୁ ଦେଖନ୍ତୁ, ଏହାର ଚତୁଃପାର୍ଶ୍ୱରେ ଡ୍ରାଗନର ପ୍ରତିକୃତିର ଚିତ୍ର ରହିଛି। म्यांमारର ସଭ୍ୟତା, म्यांमारର ସଂସ୍କୃତି ଅନୁଯାୟୀ ପ୍ରତ୍ୟେକ ପାଗୋଡ଼ାରେ ଏଭଳି ସ୍ୱର୍ଣ୍ଣିମ ରଙ୍ଗ ସଦୃଶ ତିଆରି କରାଯାଇଥାଏ, ଆଉ ଯେଉଁଥିରେ ଡ୍ରାଗନର ପ୍ରତିକୃତି ସହିତ ଗୌତମ ବୁଦ୍ଧଙ୍କ ମୂର୍ତ୍ତି ଏବଂ ମୂର୍ତ୍ତିରେ ଲାଗି ରହିଥାଏ ଏକ ରତ୍ନ ପଥର। ତେବେ ପ୍ରଶ୍ନ ଉଠୁଛି, ଯଦି ପାଗୋଡ଼ା ଆସିଛି, କ'ଣ ଏହା ଭିତରେ କେଉଁ ଏକ ଜାଗାରେ ଗୌତମ ବୁଦ୍ଧଙ୍କର ଛୋଟ ମୂର୍ତ୍ତି ଏବଂ ସେଥିରେ ରତ୍ନ ପଥର ସୁରକ୍ଷିତ ଅଛି କି? ଏହା ଅଛି ନା ଏହା ସମୁଦ୍ରରେ କେଉଁଠାରେ ପଡ଼ିଯାଇଛି, ନା ଏହା ବର୍ତ୍ତମାନ ସମୁଦ୍ର କୂଳରେ ଲାଗିବା ପରେ ଏହାକୁ ଦେଖୁଥିବା ଲୋକ କେହି ପାଇଛନ୍ତି ଆଉ ନିଜ ପାଖରେ ରଖିଛନ୍ତି? ତେବେ ଏଭଳି ପାଗୋଡ଼ା ନିର୍ମାଣ କରିବାର ଅନେକ ଗୁଡ଼ିଏ କାରଣ ରହିଥାଏ, ଯେଉଁଥିରୁ ଗୋଟିଏ ପ୍ରମୁଖ କାରଣ ହେଉଛି ବୌଦ୍ଧ ସନ୍ଥ ଆଉ ବୌଦ୍ଧ ଭିକ୍ଷୁମାନେ ଏଠାରେ ତପସ୍ୟା କରନ୍ତି ବା ଜଳଭାଗରେ ଏକାନ୍ତରେ ରହି ଧ୍ୟାନ କରି ପରମ ଜ୍ଞାନକୁ ପହଞ୍ଚିବାକୁ ଚେଷ୍ଟା କରନ୍ତି, ଯେଉଁଥିପାଇଁ ସେ ଗୌତମ ବୁଦ୍ଧଙ୍କ ଏକ ରତ୍ନ ଖଚିତ ମୂର୍ତ୍ତି ମଧ୍ୟ ଏହି ପାଗୋଡ଼ାରେ ରଖନ୍ତି। ଯଦି ଏଭଳି କିଛି ଦୁର୍ଘଟଣା ଘଟିଛି ଏହି ସ୍ୱର୍ଣ୍ଣିମ ପାଗୋଡ଼ା ସହିତ, ତେବେ ନିଶ୍ଚିତ ଏହି ଡ୍ରାଗନ ସହିତ ରତ୍ନ ପଥର ମଧ୍ୟ କେଉଁଠାରେ ରହିଥିବ ଏହି ପାଗୋଡ଼ା ଭିତରେ ବା ଏହି ସ୍ୱର୍ଣ୍ଣ ରଥ ଭିତରେ, ଅବା ସମୁଦ୍ରରେ କେଉଁଠାରେ ଲୀନ ହୋଇଯାଇଥିବ ଅତଳାତଳ ଗର୍ଭରେ। ଏହା ନିଶ୍ଚିତ ଭାବେ ଏକ କୌତୂହଳ, ଆଉ ଏହା ମନକୁ ଅନେକ ପ୍ରଶ୍ନ ଏବେ ବି ଆଣୁଛି, ଯାହାର ଉତ୍ତର ବୋଧହୁଏ ଏହା ଉପରେ ଗବେଷଣା କରୁଥିବା ଲୋକମାନେ ହିଁ ଦେଇପାରିବେ। ବ୍ୟୁରୋ ରିପୋର୍ଟ, प्रतिदिन। आमर एहिपरि भिडियो देखिबा पई आम चैनल को लाइक, शेयर एवं सब्सक्राइब करंतु और आम बेल आइकन को बजाइबा पई जमारो भूलिबे नहीं।